ପୋଟଳ, କୁନ୍ଦୁରୁ, କାକୁଡ଼ି, ଜହ୍ନି ତଥା ଝୁଡ଼ଙ୍ଗ ଭଳି ଲଟା ଜାତୀୟ ପରିବା ଚାଷ ରଞ୍ଜା କିମ୍ବା ଭାଡ଼ି ପ୍ରଣାଳୀରେ କରିବା ଦ୍ୱାରା କୃଷକ ଭାଇ ଓ ଭଉଣୀମାନଙ୍କୁ ବହୁଳ ମାତ୍ରାରେ ସୁଫଳ ମିଳିପାରିଥାଏ। ରଞ୍ଜା କିମ୍ବା ଭାଡ଼ି ପ୍ରଣାଳୀରେ ପରିବା ଚାଷ କରିବା ଦ୍ୱାରା ଫସଲରେ ସୂର୍ଯ୍ୟ କିରଣ ଅଥବା ଆଲୋକ, ଉତ୍ତାପ ଓ ବାୟୁ ଚଳାଚଳ ସଠିକ୍ ଭାବରେ ହୋଇପାରିଥାଏ। ଫସଲରେ ସାର ଔଷଧ ପ୍ରୟୋଗ ସୁବିଧାରେ କରାଯାଇପାରେ। ଘାସ ପରିଚାଳନା, ହୁଡ଼ା ଟେକିବା, ଜଳସେଚନ ତଥା ଫସଲ ଅମଳ କରିବା କାର୍ଯ୍ୟଗୁଡ଼ିକ ଖୁବ୍ ସହଜରେ ହୋଇପାରିଥାଏ। ଏତଦ୍ ବ୍ୟତୀତ ରଞ୍ଜା ପ୍ରଣାଳୀ ଦ୍ୱାରା ଗଛଗୁଡ଼ିକ ହୃଷ୍ଟପୁଷ୍ଟ ହେଇ ଭଲ ଭାବରେ ବଢ଼ିଥାଏ। ରୋଗପୋକ କମ୍ ଲାଗିଥାଏ। ମାଇଫୁଲ ଅଧିକ ହେଉଥିବାରୁ ଅମଳରେ ମଧ୍ୟ ଯଥେଷ୍ଟ ବୃଦ୍ଧି ଘଟିଥାଏ। ଲଟା ଜାତୀୟ ଫସଲର ଡଙ୍କ ମାଡ଼ିବାକୁ ରଞ୍ଜା କିମ୍ବା ଭାଡ଼ି ପ୍ରସ୍ତୁତ କରିବା ପାଇଁ କାଠ ଖୁଣ୍ଟ, ବାଉଁଶ ଅଥବା ଲୁହା ଆଙ୍ଗେଲର ଆବଶ୍ୟକ ହୁଏ। କୃଷକ ଭାଇ ଓ ଭଉଣୀମାନେ ପ୍ରଥମେ ଖୁଣ୍ଟଗୁଡ଼ିକୁ ଧାଡ଼ିରୁ ଧାଡ଼ି 4ରୁ 5 ଫୁଟ ଏବଂ ଧାଡ଼ିରେ ଖୁଣ୍ଟକୁ ଖୁଣ୍ଟ 6ରୁ 7 ଫୁଟ ବ୍ୟବଧାନରେ ଶକ୍ତ ଭାବରେ ପୋତି ଦିଅନ୍ତୁ। ଖୁଣ୍ଟରୁ ଖୁଣ୍ଟକୁ ଜିଆଇ ତାର ଅଥବା ପ୍ଲାଷ୍ଟିକ୍ ଦଉଡ଼ିରେ ଗୁଡ଼େଇ ରଞ୍ଜା ଅଥବା ଭାଡ଼ି ପ୍ରସ୍ତୁତ କରନ୍ତୁ। ଭାଡ଼ି ଭିତରେ ଚଳପ୍ରଚଳ ସୁବିଧା ନିମିତ୍ତ ଏହାର ଉଚ୍ଚତା ହାରାହାରି 6 ଫୁଟ ରଖନ୍ତୁ। ଲୁହା ଆଙ୍ଗେଲରେ ପ୍ରସ୍ତୁତ ଭାଡ଼ିଗୁଡ଼ିକରେ ଅଧିକ ଖର୍ଚ୍ଚ ହେଲେ ମଧ୍ୟ ଏଗୁଡ଼ିକ ଅଧିକ ବର୍ଷ ଯାଏ ଜମିରେ ରହିପାରିଥାଏ। ଲଟା ଫସଲର ଡଙ୍କଗୁଡ଼ିକ ଘଞ୍ଚ ଆକାରରେ ମାଡ଼ୁଥିବାରୁ ଗଛ ଲଗେଇଲା ବେଳେ ଗଛରୁ ଗଛର ବ୍ୟବଧାନ 2ରୁ 3 ଫୁଟ ରଖିବାକୁ ଚେଷ୍ଟା କରନ୍ତୁ। ରଞ୍ଜା କିମ୍ବା ଭାଡ଼ି ପ୍ରଣାଳୀରୁ ଅମଳ କରାଯାଇଥିବା ଫଳଗୁଡ଼ିକ ଦେଖିବାକୁ ସଫା, ଚିକ୍କଣ ଓ ଲୋଭିଲା ହୋଇଥିବାରୁ ସହଜରେ ଏଗୁଡ଼ିକ ବିକ୍ରି ହୋଇଯାଏ ଏବଂ କୃଷକମାନେ ଏଥିରେ ଲାଭବାନ ହେବାର ପରିଲକ୍ଷିତ ହୁଏ।